ଜାଣି କରୋନା ରାଜ୍ୟରେ ଉପର ମୁହାଁ କରୋନା ଗ୍ରାଫ ଗତ ଚାରିଦିନ ହେବ 300 ଉପରେ ସଂକ୍ରମଣ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ବଢ଼ୁଥିବା ସଂକ୍ରମଣକୁ ନେଇ ସତର୍କ କରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚଳିତ ମାସ ଶେଷ ଯାଏଁ ଗୁରୁତ୍ୱପୂର୍ଣ୍ଣ ରହିଛି ସେ ଯାଏଁ ସତର୍କ ରହିବାକୁ ପଡ଼ିବ ନିକଟରେ ବଡ଼ ଧରଣର କଂଗ୍ରିଗେସନ ହୋଇଥିବାରୁ କୋଭିଡ କିଛି ମାତ୍ରାରେ ବଢ଼ିପାରେ ତେଣୁ ମାସ ଶେଷ ଯାଏଁ ସମସ୍ତେ ସତର୍କ ରହିବା ଉଚିତ ଆମ ରାଜ୍ୟରେ ସଂକ୍ରମଣ ବଢ଼ିଛି କିନ୍ତୁ ଅଧିକ ବଢ଼ୁନି ଚିନ୍ତା କଲାଭଳି କିଛି ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି କୋଭିଡ ମୁକାବିଲା ନେଇ ପୂର୍ବରୁ ଯେଉଁସବୁ ବ୍ୟବସ୍ଥା ହୋଇଥିଲା ସବୁ ଷ୍ଟାଣ୍ଡବାଇ ମୋଡ୍ରେ ରହିଛି ସଂକ୍ରମଣ ବଢ଼ୁଥିବାରୁ ଟ୍ୱିନ୍ ସିଟିରେ ମାସ୍କ ଏବଂ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି ସଂକ୍ରମଣ ବଢ଼ୁଥିଲେ ବି ହସ୍ପିଟାଲାଇଜେସନ୍ ସଂଖ୍ୟା କମ୍ ରହିଛି ଜମା ଚିନ୍ତା କଲା ଭଳିଆ ଅବସ୍ଥା ଏଇଥିପାଇଁ ନାହିଁ ଆପଣ ଯଦି ଅଲ୍ ଇଣ୍ଡିଆ ଫିଗର ଦେଖିବେ ପୁଣି ଦେଖିବେ ଦୁଇ ଦିନ ହେଲା ତଳକୁ ଖସିବା ଆରମ୍ଭ ହେଲାଣି ମହାରାଷ୍ଟ୍ର ତଳକୁ ପୁଣି ବହୁତ ପରିମାଣରେ ତଳକୁ ପଳାଇ ଆସିଲାଣି ଦିଲ୍ଲୀ ତ ତଳେ ଅଛି ତେଣୁ ଯେଉଁ ରାଜ୍ୟରେ ବଢ଼ୁଥିଲା ସଂକ୍ରମଣ ସେଠି ଆଇଦର ଫ୍ଲାଟ୍ ହୋଇଛି ବା ତଳକୁ ଖସିଛି ପୁରା କେନ୍ଦ୍ର ସରକାରଙ୍କର ଡାଟା କହୁଛି 15,000-17,000 ପହଞ୍ଚିଥିଲା ପ୍ରାୟ ଡେଲି ଆଜି ବହୁତ ପରିମାଣରେ ପୁଣି କମିଯାଇଛି ତେଣୁ ଏଭଳିଆ ଯେଉଁ ଆପଣ ଗଲା ସେକେଣ୍ଡ ୱେଭ୍ ବେଳେ ବା ଥାର୍ଡ ୱେଭ୍ ବେଳେ ଯେଉଁ କେସ୍ ଡବଲିଂ ଯେତେ ରାପିଡ଼ଲି ହେଉଥିଲା ସେତେ ରାପିଡ଼ଲି ହେଉନାହିଁ ବର୍ତ୍ତମାନ ଯାହା ଗ୍ରାଫ ଦେଖାହେଉଛି ହେଇପାରେ ବଢ଼ିପାରେ କମିପାରେ କିନ୍ତୁ ବେଶୀ ହସ୍ପିଟାଲାଇଜେସନ୍ ହେଉନାହିଁ କିନ୍ତୁ ବର୍ତ୍ତମାନ ତେଣୁକରି ଗଭର୍ଣ୍ଣମେଣ୍ଟ ଷ୍ଟ୍ରେସ୍ କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେ ଭ୍ୟାକ୍ସିନେସନ୍ ପ୍ରୋସେସ୍ଟାକୁ ରାପିଡ଼ କରାଯାଉ ଯଦି ଭ୍ୟାକ୍ସିନେସନ୍ ସମସ୍ତେ ନେଇଯିବା ବୁଷ୍ଟର ଡୋଜ୍ ତାହେଲେ ଦେଖିବେ ସଂକ୍ରମଣ ହେବ କିନ୍ତୁ ଲୋକ ଏତେ ସିରିୟସ୍ ହେବେ ନାହିଁ କି ହସ୍ପିଟାଲାଇଜେସନ୍ ହେବ ନାହିଁ ସେପଟେ ବଢ଼ୁଥିବା ସଂକ୍ରମଣକୁ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କଟକ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସ୍ଥିତିରେ ସିଟି ହସ୍ପିଟାଲରେ ଦୈନିକ 60ରୁ ଅଧିକ ଟେଷ୍ଟ ହେଉଛି ଏହାସହ ଟେଷ୍ଟିଂ ପାଇଁ 100 କିଟ୍ ପ୍ରସ୍ତୁତି ରଖାଯାଉଛି ସେପଟେ ଚାଉଳିଆଗଞ୍ଜ ଓ ସିଡିଏ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ କରୋନା ଟେଷ୍ଟ କରାଯାଉଛି ଏହାସହ ସବୁ ମେଡିକାଲରେ ଆଉଟଡୋରରେ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କର ଯଦି କୌଣସି ଲକ୍ଷଣ ଦେଖାଯାଉଛି ତାହେଲେ ତୁରନ୍ତ ଟେଷ୍ଟିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ସେଭଳି କଟକ ସହରରେ ମୋଟ 11 ସ୍ଥାନରେ ଟେଷ୍ଟିଂ ସେଣ୍ଟର ଖୋଲାଯାଇଥିବା ସୂଚନା ଦେଇଛନ୍ତି ସିଏମ୍ସି କମିଶନର ଆଜ୍ ଅଫ୍ ନାଓ ଆମର କେସେସ୍ ବଢ଼ୁଛି ଲାଷ୍ଟ 3 ଡେଜ୍ରେ ଆପଣ ଦେଖିବେ ଆମର ପଜିଟିଭିଟି ରେଟ୍ ଆଗରୁ 0.5 ସେମିତି ଥିଲା ଏବେ 1 ଉପରେ ଯାଇଛି 1.5-2 ଉପରେ ଯାଉଛି ସୋ ଏନି ପଜିଟିଭିଟି ରେଟ୍ ଯେଉଁ 5%ରୁ କମ୍ ଅଛି ସେଇଟା ବେଶୀ ଆମ ଆଲାର୍ମିଂ କହିବ ନାହିଁ କିନ୍ତୁ କେସେସ୍ ଯେମିତି ବଢ଼ୁଛି ଆମେ ସମସ୍ତେ ସତର୍କ ରହିବା କଥା ସୋ ସେଥିପାଇଁ ଆଗରୁ ହିଁ ଯଦି ଆମେ ଟିକେ ଆମ ନିଜକୁ ବିହେଭିଅରରେ ଟିକେ ରେଷ୍ଟ୍ରିକ୍ସନ୍ସ ରଖିବା ଗ୍ୟାଦରିଂକୁ ଟିକେ କମ୍ କରିଲେ ଡେଫିନେଟଲି ଆମର କେସେସ୍କୁ ଆମେ ମ୍ୟାନେଜ୍ କରିପାରିବୁ ଏବେଠାରୁ ଯଦି ଜନସାଧାରଣ ସଚେତନ ହେବେ ତାହେଲେ ସମ୍ଭାବ୍ୟ ଚତୁର୍ଥ ଲହରକୁ ଏଡ଼ାଇ ଯାଇପାରିବ ନାହିଁ କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଏବଂ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍